ଫ୍ରେଣ୍ଡସ୍, ଆପଣଙ୍କର ଓଏସ୍ଏସ୍ସି ର କମ୍ବାଇନ୍ ଏକ୍ଜାମ୍ର ଯେଉଁ ଗ୍ରୁପ୍ ସି ର ଯେଉଁ ଜବ୍ଟା ଥିଲା, ତା'ର ରିକ୍ରୁଟମେଣ୍ଟଟା ଥିଲା, ତା'ର ଏକ୍ଜାମ୍ ଡେଟ୍ଟା ରିଆଇନ୍ ପଳାଇ ଆସିଛି, ଯାହାକି ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇବି। ତ ନିହାତି ଭାବେ ଆପଣମାନେ କିଭଳି ଭାବେ ପ୍ରିପେରେସନ୍ ହୋଇଛନ୍ତି ତାହା ତ ମୋତେ ଜଣାନାହିଁ, କିନ୍ତୁ ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି ଆପଣମାନେ ନିଜର ପ୍ରିପେରେସନ୍କୁ ଭଲ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ଯେଉଁ ଏକ୍ଜାମ୍ଟା ବହୁତ ଶୀଘ୍ର ହେବାକୁ ଯାଉଛି, ଯାହାକି ବହୁତ କମ୍ ଦିନ ରହିଲା ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ରହିଲା କେବଳ 30 ଦିନ କେବଳ ରହିଲା ଆପଣଙ୍କର ପାଇଁ। ତେଣୁ ନିହାତି ଭାବରେ ଆପଣ ଯେଉଁ ଏକ୍ଜାମ୍ଟା ଦେଉଛନ୍ତି ତା'ର ପ୍ରିପେରେସନ୍ଟା ନିହାତି ଭାବେ କରିବା ଉଚିତ। ତ ଦେଖନ୍ତୁ କ'ଣ ସବୁ ମାନେ ପ୍ରୋସେସ୍ ରହିଛି, ଚେକ୍ କରିବା, ଆଗକୁ ଯିବା। ତ ଚାଲନ୍ତୁ ଦେଖିନେବା ଏକ୍ଜାମ୍ ଡେଟ୍ଟା କେବେ ରହିଛି। ତ ଦେଖନ୍ତୁ ଓପେନ୍ ହୋଇଯାଇଛି PDFଟି, ତ ଯେଉଁଥିରେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖିବାକୁ ମିଳୁଥିବ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟା କେତେ ରହିଛି ଆଉ ଟାଇମିଂଟା କେତେ ରହିଛି। ତ ଦେଖିନେବା, ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ଟା ରହିଛି 30 ଜାନୁଆରୀରେ, ଆପଣଙ୍କର ଯେଉଁ ଏକ୍ଜାମ୍ଟା ରହିଛି 30 ଜାନୁଆରୀ, ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ 30 ଜାନୁଆରୀରେ, ଯାହାକି ଏକ୍ଜାମ୍ ନେମ୍ ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଫର୍ ଗ୍ରୁପ୍ ସି ପୋଷ୍ଟ। ଗ୍ରୁପ୍ ସି ପୋଷ୍ଟ ପାଇଁ ରହିବ ଆପଣଙ୍କର। ତ ଟାଇମ୍ଟା କେତେ ରହିବ, ନିଶ୍ଚିତ ଭାବେ ଟାଇମ୍ ମଧ୍ୟ ଜାଣିନେବା ଉଚିତ। ଟାଇମ୍ଟା ରହିବ ଆପଣଙ୍କର 11:00 to 2:00 ଯାଏଁ, ଯାହାକି 3 ଘଣ୍ଟା ଡ୍ୟୁରେସନ୍, ଆଗରୁ ମଧ୍ୟ ଆପଣ ଜାଣିଥିବେ 3 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହୁଛି। ତ ଆଗକୁ ଦେଖିବା କ'ଣ ରହିଛି, ତ ଆଗକୁ ଲେଖା ହେଇଛି କିଛି ଇନଷ୍ଟ୍ରକ୍ସନ୍, ଚାଲନ୍ତୁ ପଢ଼ିନେବା। ତ ଦି ଆଡ଼ମିସନ୍ ଲେଟର୍ ୱିଲ୍ ବି ଏଭେଲେବୁଲ୍ ଇନ୍ ଦ ୱେବସାଇଟ୍ ଅଫ୍ କମ୍ବାଇନ୍ ସରି କମିଶନ୍ www.ossssc.gov.in ବିଫୋର୍ 15 ଡେଜ୍ ଅଫ୍ ଏକ୍ଜାମିନେସନ୍, ତ ହ୍ୱିଚ୍ ମେ ବି ଡାଉନଲୋଡ଼୍ ବାଇ ଦ କ୍ୟାଣ୍ଡିଡେଟ୍ ବାଇ ୟୁଜିଂ ଦେଇର୍ ୟୁଜର୍ ଆଇ ଡି ଆଣ୍ଡ ପାସୱାର୍ଡ଼ ଟୁ ଆପିୟର୍ ଇନ୍ ଏକ୍ଜାମିନେସନ୍। ତ ଆପଣଙ୍କୁ କୁହାଯାଇଛି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଲେଟର୍ ଯେବା ଆଡ଼ମିସନ୍ ଯେଉଁ ଲେଟର୍ଟା ରହିବ, ଆଡ଼ମିଟ୍ କାର୍ଡ଼ ଯାହାକି ରହିବ ଆପଣଙ୍କର, ତାହା ଆପଣଙ୍କ ୱେବସାଇଟ୍ରେ ଓଏସ୍ଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଥିରେ 15 ଦିନ ପୂର୍ବରୁ ଉପଲବ୍ଧ ହୋଇଯିବ। ତ ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ୟୁଜର୍ ଆଇ ଡ଼ି ଥିବ, ଆଇ ଡ଼ି ଆଉ ପାସୱାର୍ଡ଼ ଦେଇକରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ନିଶ୍ଚିତ ନିଜର ଯେଉଁ ପାସୱାର୍ଡ଼ ରହିଛି, ଆଇ ଡ଼ି ରହିଛି, ତାହା ମନେ ରଖନ୍ତୁ। ତ ଆଉ କ'ଣ ରହିଛି ଦେଖିନେବା, ଆଉ ରହିଛି ଆପଣଙ୍କର ୟୁଜର୍ ଆଇ ଡ଼ି ପାସୱାର୍ଡ଼, ତାପରେ ନୋ ହାର୍ଡ଼ କପି ଆଡ଼ମିସନ୍ ଲେଟର୍ ୱିଲ୍ ବି ସେଣ୍ଡ ଟୁ ଏନି କ୍ୟାଣ୍ଡିଡେଟ୍ ବାଇ ପୋଷ୍ଟ, କ୍ୟାଣ୍ଡିଡେଟ୍ ମେ ଭିଜିଟ୍ ଦ ୱେବସାଇଟ୍ ଅଫ୍ ଦ ରେଗୁଲାରଲି ଫର୍ ଅପଡ଼େଟ୍ସ। ତ ଆପଣଙ୍କୁ କୌଣସି ପ୍ରକାର ହାର୍ଡ଼ କପି ବା ଆଡ଼ମିଟ୍ କାର୍ଡ଼ ପଠାଇବ ନାହିଁ ଆପଣଙ୍କର ଯେଉଁ ଓଏସ୍ଏସ୍ସି। ତ ଆପଣଙ୍କୁ ନିଶ୍ଚିତ ଭାବେ ୱେବସାଇଟ୍ରେ ଯାଇକରି ଆପଣଙ୍କୁ ସଫ୍ଟ କପି ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ତା'ର ପ୍ରିଣ୍ଟ କାଢ଼ିକରି ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ତ ଏ ଆଜି ପାଇଁ ଏତିକି ଥିଲା, ଯାହାକି ଆପଣମାନେ ଦେଖିପାରିଲେ କ'ଣ ଥିଲା ଆଜିର ଯେଉଁ ପୋଷ୍ଟଟା ଆଉ ତା'ର ଯେଉଁ ଏକ୍ଜାମ୍ ଡେଟ୍ଟା ନିହାତି ଭାବେ ଜାଣିପାରିଲେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର୍ ମଧ୍ୟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।